ଶୁଣ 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 ଆମ ଗାଁ ମୁଖିଆ ଅର୍ଡ଼ର ଦେଇଛନ୍ତି। ଗାଁ ପୋଖରୀରେ ଯିଏ କଳାହାଣ୍ଡି ଘୁହାଣ୍ଡି ଧୋଇବ 500 ଟଙ୍କା ଜୋରିମାନା ଦେବ। ତାକୁ ଯିଏ ଦେଖିବ 250 ଟଙ୍କା ପାଇବ। କ'ଣ ଘଣ୍ଟ କାହିଁ ବାଜୁଛି? ଗାଁ ଗଡ଼ିଆରେ ଆଉ ଗାଁ ମୁଖିଆ କହିଛନ୍ତି ଗାଁ ଗଡ଼ିଆରେ ଗାଣ୍ଡି ଧୋଇବନି ନା କଳାହାଣ୍ଡି ମାଜିବନି ଜାଣି। ଆଉ ଯିଏ କରିବ ସେ 500 ଟଙ୍କା ଜୋରିମାନା ଦେବ। ଯିଏ ଦେଖିବ 250 ଟଙ୍କା ନେବ। ଏ କି ଯୁଗ ହେଲା ଲୋ। ହେଲେ ଦେଇ ସେ ଘଣ୍ଟ କ'ଣ ପାଇଁ ଗାଁରେ ବାଜୁଥିଲା କି? ଜାଣିନୁ ଖରାବେଳେ ଘଣ୍ଟ ବାଢ଼ା ହେଇଥିଲା। ଗାଁ ମୁଖିଆ କହିଛି ଯିଏ ଗଡ଼ିଆ ପୋଖରୀରେ କଳା ହାଣ୍ଡି ଆଉ କି ଗାଣ୍ଡି ଧୋଇବ ଟଙ୍କା 500 ଜୋରିମାନା ହେବ। ଆଉ ଯିଏ ଦେଖିଲା ବାଲା 250 ଟଙ୍କା ନେବ। ଏ ଯୁଗ କ'ଣ ହେଲା, ଆମେ କ'ଣ କରିବା? ବାପା ଘଣ୍ଟ କ'ଣ ବାଜୁଥିଲା? अरे जानी नु कि गाँ पोखरी रे गांडी धोइले 5 टଙ୍କା जरिमाना। No, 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 no. शांति लो आपो झाड़ा हेलो आपलो शांति। Oh, no, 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 no. हाँ सार पेटा कहूँ से गाँ पोखरी अलीटा गांडी धोला निज आखिरे देखी। हाँ सार कौन कहले सार मु मिछ कहूँ मो ना पेटा मु मिछ कहे ना गोटा मो मुंड छुँची मो पेट छुँची। हाँ सार सत कथा एटा। हाँ सार हाँ सार हाँ सार कौन कहले सार आज आज सार आज गोटा भोजी अच्छी मो ना पेटा मु आज टे भोजी खाए आप जानते मुझे भल पाए आज आज्ञा काली करदबा। हाँ सार नाई नाई सार आज दिन काली की मीटिंगटा रखिदियंतु।
তোর বেপার ভালো চালিছি চালিছি না আর যদি তোর পয়সা কিছু দরকার ହୁଏ মতো কইবু 5 ଟଙ୍କା ସୁଧ ଦେବି କହିବୁ ନା ହଁ ଆରେ ଶୁଣିନାହାନ୍ତି ଘର କାମ ଚାଲିଛି ନା ଆଉ ଭଲ ହେଲା ଚାଳ ଘରଟା ଭାଙ୍ଗିକିରି ଆଉ ଜଷ୍ଟ ପକେଇଲୁ ଭଲ ହେଲା ପଇସା ଯଦି ଦରକାର ମୋତେ କହିବୁ 5 ଟଙ୍କା ସୁଧ ଦେବି କହିବୁ ଆରେ ସେ ଅଲିଟା ଗାଁ ପୋଖରୀରେ ଗାଣ୍ଡି ଧୋଇଛି ସେଇଥିପାଇଁ ଏ ପେଟାଟା କ'ଣ ମିଟିଂ ଡାକିଛି ଯିବି ସେଇଠିକି ଆସିବ ଯିବ ଭଲ ଆରେ ଅଲି ମୁଁ ଶୁଣିଲି ଗାଁ ପୋଖରୀରେ ଗାଣ୍ଡି ଧୋଇଛୁ କାଲି ଧୋଇଛୁ ନା ହଁ ଧୋଇଛୁ ଆଜ୍ଞା ଆପଣ ଏ ଗାଁର ଦୈବ ବିଧାତା ସବୁ ଆପଣଙ୍କ କଥା ଇଏ କରିକି ପୋଖରୀ ଗାଡ଼ି ଧୋଇବି ଅସମ୍ଭବ କଥା ଆରେ ପେଟା ଅଲି ଯାହା କହୁଛି କ'ଣ ସତ ଆଜ୍ଞା ମୁଁ ପିଲାଦିନେ 5 ବର୍ଷ ଯାକେ ପେଟେ ଥିବାରୁ ମୋ ନାଁ ହେଇଛି ପେଟା ହେଲେ ମୁଁ ମିଛ କହିନି ଗୋଟା ଯାହା ଦେଖିଛି ତା ହିଁ କହିଲି କି ରହିଲି ତୁ ସତ କଥା କହୁନୁ ଗାଣ୍ଡି ଧୋଇଲୁ ନା ମୁଁ ଧୋଇନି କ'ଣ ହେଲା ମୋ ନିଜ ଆଖିରେ ମୁଁ ଦେଖିଛି ତୁ ନିଜେ ଗାଣ୍ଡି ଦଉଥିଲୁ ଗାଁ ପାଣି 2 ଭାଗ କରି ଏଇଖିଣା ମୋତେ ଫାଙ୍କି ଦଉଛୁ ତୁ ବେକାର କାହିଁ କହୁଛୁ କ'ଣ ପ୍ରମାଣ ଲଗେଇଛୁ ହେ ମୋ ନାଁ ପେଟା ମୁଁ ମିଛ କହିନି ଗୋଟା ସେଇଥିପାଇଁ ସାକ୍ଷୀ ପ୍ରମାଣ ରଖିଛି ବୋଲି ଭିଡ଼ିଓ ରେକର୍ଡିଂ କରି ରଖିଛି 5 ଜଣଙ୍କ ଆଗରେ କହିଦେବି ଅଲି ଗାଣ୍ଡି ଧୋଇଛୁ ନା ଧୋଇଛୁ ହଁ ସତ କହ ଆଜ୍ଞା ଘର ପଚିଶାକୁ ଇଆଡ଼େ ଝିଅ ବାହାଘର ଆଡ଼େ ବରଯାତ୍ରୀ 3 ଦିନଟା ଭୋଜିକି ସମ୍ଭାଳ ହେଇକିରି ପାଇ ଟିକେ ପେଟ ଟିକେ ଗରମ ହେଇଗଲା ଟିକେ ଆଉ ଟିକେ ଦୂରକୁ ନ ଯାଇକିରି ଏଇଠି କାମ ସାରିଦେଲି ଆଉ ତାହେଲେ ଡେରି ନ କରି କାନ ମୁଣ୍ଡ ଆଉଁସି 500 ଟଙ୍କା ଦେଇ ଘରକୁ ଯା ହଁ ଏ ଭାଇମାନେ ମୁଁ ଗୋଟେ ପୋଖରୀରେ ଗାଣ୍ଡି ଦେଇଦେବି ବୋଲି 500 ଟଙ୍କା ଫାଇନ୍ ଦେବି ଦେଇପାରିବୁନୁ ତାହେଲେ ଗାଁ ଗଡ଼ିଆ ଗାଣ୍ଡି ଦଉଥିଲୁ କାହିଁକି ହଁ ଯଦି ନ ଦେଇପାରିବୁ ତାହେଲେ ସେ ହିରୋ ଉପରେ ଗାଣ୍ଡିଟାକୁ ଘୋଷାରି ଦେଲୁନୁ ହଁ ଆରେ ଅଲି କିରେ ଭାଇମାନେ ଇଏ କ'ଣ କହୁନା ସିଏ 500 ଟଙ୍କା ଜୋରିମାନା ଦବ ନା ନାହିଁ କାଲିଠାରୁ ଯେଉଁ ଲୋକ ଏ ଗଡ଼ିଆକୁ ଗାଧୋଇବାକୁ ଆସିବ ତା ଗାଣ୍ଡିଟାକୁ ଉପରେ ରଖିଦେଇ ଆସିବ ଓ ଦେଖେ 60 ମଣ ଘିଅ ହବ ନା ରାଧା ନାଚିବ ଗାଣ୍ଡିଟା ଉପରେ ରଖି ଗାଧେଇବି ନା ଅଲି 500 ଟଙ୍କା ଦେବି ଆକାଶ କଇଁଆ ଚିଲିକା ମାଛ ଚାଲ ଭାଇ ଚାଲ ପାଣି ବୋତଲ ଆଣିଛ ଗ୍ଲାସ ଆଣିଛ ଗ୍ଲାସ ଅଲିର ଝୁଅ କାଲି ରାତିରୁ ଝାଡ଼ା ବାନ୍ତି ତାକୁ ମେଡ଼ିକାଲ ନେଇଛି अरे अल्ली ସେଦିନ ତ କାହା କଥା ମାନିଲୁନୁ ପୁଣି ଆଜି କାହିଁକି ଡକେଇଛୁ? ନାଇଁ ହୁଜୁର
ମୁଁ ସିନା ଆପଣଙ୍କ କଥା ସିନା ମାନିନଥିଲି ମୋ ଯେଉଁ ସିନା ଡାଇରିଆରେ ପଇଲା ପରେ ଡାକ୍ତରବାବୁଙ୍କ କଥା ଶୁଣି ସବୁ ବୁଝିପାରିଛି। ଆରେ କ'ଣ ବୁଝିଲୁ ବୁଝିଲୁ କ'ଣ କହୁନୁ ସମସ୍ତେ ଶୁଣିବେ। ହଁ ଆଲୋ ମା ଖୁଡ଼ି ଡାକ୍ତରବାବୁ କ'ଣ କହିଲେ ତୁ ଗୋଟେ କହିଦେଲୁ ଟିକେ ଆଲୋ କହୁନୁ କେତେ ଚୁପରେ କାହିଁ ହେଉଛୁ ମା ବାପା ଲୋ ଓଲୋ ଆଗରୁ କହିବି ନା ପଛରୁ କହିବି ଉପରୁ କହିବି ନା ତଳୁ କହିବି ତୁ ଯୋଉଠି କହୁଛୁ କହ ମୋ ମୁଣ୍ଡ ତୁ ଖାନା। ତାହେଲେ ସମସ୍ତେ କାନ ଦେଇ ମନ ଦେଇ ଶୁଣ। ଡାକ୍ତର ବାବୁ କହିଲେ ଯେ ମୋର ଡାଇରିଆ ହେବାର କାରଣ ଦୂଷିତ ଜଳ, ତେଣୁ ଗାଁ ପୋଖରୀକି ସଫା ରଖିବ, ନଳକୂପରେ ବ୍ଲିଚିଂ ପାଉଡର ପକେଇ ସଫା ରଖିବା, ରାସ୍ତା କଡ଼ରେ ଝାଡ଼ା ନ ବସି ବାହାରେ ନ ବସି ପାଇଖାନାକୁ ଯିବା ଏବଂ ହାତ ଧୋଇ ଖାଦ୍ୟ ଖାଇଲେ ରୋଗ ଆମ ପାଖକୁ ଆସିବନି। ଆରେ ଏଇ ଘୋଷିରେ ଗୋଟେ ନାଚ ହବ ନା ହବ।